ନବବଧୂର ସନ୍ଦେହଜନକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଏକଲପୁର ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଘର ଭିତରେ ନବବଧୂର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଲକ୍ଷ୍ମୀ ବେହେରା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି ରହିଛି। ସୂଚନା ଅନୁସାରେ ଦେଢ଼ ବର୍ଷ ପୂର୍ବରୁ ଏକଲପୁର ଗ୍ରାମର ତପସ୍ୱୀ ବେହେରାଙ୍କ ପୁଅ ଶ୍ରୀକାନ୍ତକୁ ଲକ୍ଷ୍ମୀ ବିବାହ କରିଥିଲେ। ବିବାହ ପରଠାରୁ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଆଜି ସକାଳୁ ଲକ୍ଷ୍ମୀଙ୍କ ମୃତ୍ୟୁ ଖବର ଶୁଣି ଝିଅ ଘର ଲୋକେ ଆସି ପହଞ୍ଚିବା ପରେ ପୋଲିସକୁ ଖବର ଦେଇଥିଲେ। ବଡ଼ଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଛନ୍ତି। କେଉଁ କାରଣରୁ ଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଛି ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି କହିଛି ପୋଲିସ। ଝିଅ ଘର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ସ୍ୱାମୀ ଓ ଶ୍ୱଶୁରକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ତାଙ୍କେ ଆଉ କାଲି ତ ଗଣେଶ ବିସର୍ଜନ ଚାଲିଥିଲା, ଆମେ ସିଆଡ଼େ ପଳେଇଛୁ ସବୁ। ଆମେ 2ଟା ରାତ୍ର ବେଳକୁ ଆସିଲୁ। 2ଟା ରାତ୍ର ବେଳକୁ ଆସିବା ସମୟରେ ମୋତେ ସେଠୁ 2ଟା ରାତି ବେଳକୁ ବୋଉ ପିଲା ଆମର ଖାଇବାକୁ ଦେଇଛନ୍ତି। ଖାଇବାକୁ ଦେବା ପରେ ଆମେ ରାତିରେ ଆମେ ସେ ଘରେ ଶୋଇପଡ଼ିଲୁ। ଏଇଠି ତାଙ୍କେ ପୁଅ ବୋଉ ତାଙ୍କେ ଶୋଇଥିଲେ। ତାଙ୍କେ ରାତିର ବୋଉ ପିଲା ଉଠିକିରି ଯାଇକିରି ଏ କାମ କରିଦେଇଛନ୍ତି। ଆମେ କିଏ ଆଉ ଜାଣିନୁ। ପୁଅ ହେଲେ ସିଆଡ଼ୁ ଗଣେଶ ମେଢ଼ ଆଡ଼ୁ ବୁଲି ବୁଲିକିରି ଆସିକିରି ପୁଅ ହେଲେ ଶୋଇଛି। ପୁଅର ହେଲେ ନିଦ ଭାଙ୍ଗିନି। ବୋଉ ପିଲା ଉଠିକି ଯାଇ ତାଙ୍କେ ଏ କାମ କରିଦେଇଛନ୍ତି। ଦି ପଟରୁ କବାଟ ଦେଇକିରି ଗୋଟେ ଲୁଙ୍ଗିଟାରେ ବେକରେ ବାନ୍ଧିକିରି ଦୌଡ଼ି ଦେଇଦେଇଛନ୍ତି। ଆମେ ସକାଳୁ ଜାଣିଲୁ। ସକାଳୁ ଜାଣିଲା ବେଳକୁ ଆଉ ତାଙ୍କେ ସରିଗଲେଣି। ଆମେ ଏଇଠୁ କବାଟ ଭୁଷୁଡ଼ ସେ ଯେଉଁ ସାଇଡ଼ରେ ଶାବୁଳ ମାରିକିରି ତାଡ଼ିଲୁ। ତାଡ଼ିକିରି ସେ ଗେଟ୍ ଖୋଲିଲୁ। ଗେଟ୍ ଖୋଲି ଭିତରକୁ ଗଲାବେଳକୁ ତାଙ୍କେ ସରିଗଲେଣି ସବୁ, ଆଉ କିଛି ନାହାନ୍ତି।